ଭାଇ ଦେ ତୁ ଓଡ଼ିଆ ପୁଅ ବାକି ସବୁ ଜମା ଭିଡ଼କୁ ନୁହ କହିବାର ନୁହେଁ କରିବାର ବେଳା କହିଲା ବାଲାର ହଜାରେ ମୁହଁ ଆସିଗଲାଣି ଆପଣମାନେ ତ ଏଇ ଷ୍ଟୋରିଟା ଲକଡାଉନ ଆରମ୍ଭ ହେବାର 2-3 ଦିନ ତଳର ମୁଁ ଗୋଟେ ଏମିତି ଜାଗାକୁ ଯାଇଥିଲି ଯେଉଁଠି ମୁଁ ଆଗରୁ କେବେ ବି ଯାଇନଥିଲି ନାହିଁ ମୋତେ ରାସ୍ତା ଜଣାଥିଲା ମୁଁ ପୁରା ଗୁଗୁଲ୍ ମ୍ୟାପ୍ ଭରସାରେ ଥିଲି ତ ରୋଡ୍ ବୁଲି ଯାଇ ମୁଁ ଗୋଟେ ଏମିତି ଜାଗାକୁ ପଳାଇଥିଲି ଯେଉଁଠି ମୋତେ ଲାଗିଲା ମୁଁ ସମୟରୁ 40-50 ବର୍ଷ ପଛକୁ ପଳାଇଛି ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଇଥିଲି କ'ଣ ହେଇଥିଲା ମୋ ସହିତ ଆପଣମାନେ ଦେଖନ୍ତୁ ସେତିକି ଭିତରେ ମୁଁ ମୋ ଖାଇବା ସରେଇକି ଆସୁଛି ଆପଣ ଦେଖିସାରିଲା ପରେ କଥା ହେବେ ଗୁଡ଼ ମର୍ଣ୍ଣିଂ ଏଭ୍ରିୱାନ୍ ଜୟ ଜଗନ୍ନାଥ ଏବେ ଆମେ ଯାଉଛୁ ଦେଓଝର ୱାଟରଫଲ୍କୁ ଯେଉଁଟା ଅଛି କଟକରୁ ଲଗଭଗ 80-90 କିଲୋମିଟର ଦୂରରେ ସୋ ଆମେ ମାନେ ଫାର୍ଷ୍ଟ ଟାଇମ୍ ଯାଉଛୁ ଏଇଟା ଆଉ ସେଥିପାଇଁ ଗୁଗୁଲ୍ ମ୍ୟାପ୍ରୁ ଆମକୁ ସାହାରା ନେବାକୁ ପଡ଼ୁଛି ଆଉ ଏବେ କରୋନାବାଲା ସିଜନ୍ ବି ଚାଲୁଛି ଆମେ ବି ପ୍ରୋଟେକ୍ସନ୍ ନେଇକି ଯାଉଛୁ ଆପଣମାନେ ଏମିତି ଇନ୍ସପାୟାର୍ ହେଇକି ହଁ ଏତେ ବି ଡରନ୍ତୁନି ବଟ୍ ଯେତିକି ମାନିବା କଥା ସେତିକି ତ ମାନନ୍ତୁ ଆଟଲିଷ୍ଟ ତ ଚାଲନ୍ତୁ ଦେଖିବା କିନ୍ତୁ ଏମିତି ବି ନାହିଁ କି ତମେ ଲାଇଫ ଏନ୍ଜୟ କରିବନି ଓବିୟସଲି ତ ଚାଲନ୍ତୁ ପାଇଁ ଟାଇମ୍ ଅଛି ବଟ୍ ଏଇଟା ପ୍ୟାନିକ ହେଲା 73,000 ଲୋକ ବଞ୍ଚିଛନ୍ତି କରୋନାରେ ସେଇଟା ବି ଭାବିବା ଦରକାର ତ ଠିକ୍ ଅଛି ତ ଚାଲନ୍ତୁ ଦେଖିବା ଆମ ସହିତ କ'ଣ କ'ଣ ହେଉଛି ଭାଇଙ୍କୁ ନିଦ ଲାଗୁଛି ମାନେ ଆଜି ୱେଦର ଟା ଏମିତି ଅଛି ଆମକୁ ନିଦ ନିଦ ଲାଗୁଛି ଏଇଟା ଆମେ ଗୋଟେ ଭଲ ଜାଗାରେ ରହିଛୁ ଭିୟୁଜଟା ଭଲ ଆସୁଛି ଏବେ ବି ଦେଖିବା ୱାଟରଫଲ୍ ପାଖରେ କ'ଣ ମିଳୁଛି ଆମକୁ ବହୁତ କଷ୍ଟ କରିକି ଯାଉଛୁ ଭିଡ଼ିଓଟାକୁ ଟିକେ ଭଲସେ ଦେଖେ ପୁରା ଗୋଟେ ଗାଁ ଭିତରକୁ ପଳେଇ ଆସିଛୁ ଆକ୍ଚୁଆଲି ଏଇଟା ସେମାନେ ବିଛେଇଥାନ୍ତି ତାକିଆ ଉପରେ ଗାଡ଼ି ଗଲେ ତାଙ୍କର କ'ଣ ତାକୁ କୁହନ୍ତି ଭାଇ ମଲ୍ଚିଂ ହଁ ମଲ୍ଚିଂ ନାହିଁ ତାକୁ ଓଡ଼ିଆରେ କ'ଣ କୁହନ୍ତି ତା ଉପରେ ଗାଡ଼ି ଗଲେ ଧାନ ଗୁଡ଼ା ଝଡ଼ିଯିବ ଧାନ ଝଡ଼ିଯିବ ସେଥିପାଇଁ ପକା ହେଇଥିଲା ମୋତେ ଆକ୍ଚୁଆଲି ଏଇ ଯେଉଁ କ୍ୟାବ୍ ଆକୁ ପିନ୍ଧନ୍ତି ଖରା ପାଇଁ ନା ବର୍ଷା ଆଉ ଖରା ପାଇଁ କ'ଣ କୁହନ୍ତି ଆକୁ ଓଡ଼ିଆରେ କ'ଣ କୁହନ୍ତି ଭାଇ ପକ୍ଷିଆ ସମଥିଂ କୁହନ୍ତି ନା ହଁ ଏଇଟା ବହୁତ ଦିନ ପରେ ଦେଖାଗଲା ଆମେ ଆକ୍ଚୁଆଲି ପୁରା ଗୋଟେ ଗାଁରେ ପଶି ଆସୁଛୁ ମାନେ ଆମକୁ ଏମିତି ଲାଗୁଛି ଗୋଟେ କେଉଁ ଯୁଦ୍ଧ ଭୂମିକୁ ଆମେ ପଳେଇ ଆସିଛୁ ଅଶୋକା ସମୟରେ ଆମେ ଯୁଦ୍ଧ ଲଢ଼ିବାକୁ ଯାଉଛୁ ଅଶୋକା ସମୟକୁ ଆମେ ପଳେଇ ଆସୁଛୁ ମାନେ ଆମେ ଜର୍ନି କରିକି ଲାଇଫ୍ ବିଷୟରେ ଭାବୁଥିଲୁ କିନ୍ତୁ ଏବେ ଆମେ ଏଇ ଯେଉଁ ଜର୍ନି କରୁଛୁ ଏଥିରେ ଆମେ ଲାଇଫ୍ ବିଷୟରେ କମ୍ ଭାବୁଛୁ କି ଆମେ ଟାଇମ୍ ଟ୍ରାଭେଲ୍ କରିଦେଇଛୁ ଆମକୁ ଲାଗୁଛି ଆମେ ଯେମିତି ଆଉ 30-40 ବର୍ଷ ପଛକୁ ପଳେଇ ଆସୁଛୁ ନାଇଁ 30-40 ନାହିଁ ମୋତେ 300 ବର୍ଷ ପଛକୁ ଆସିଲା ଭଳିଆ ଲାଗୁଛି ଆଉ ଆଗରେ ଲାଗୁଛି ମହାରଣା ପ୍ରତାପ ଜଗିଛି ମୋତେ ମାରିବ ବୋଲି ମୁଁ ଆସୁଛି ଗାଡ଼ିରେ ମୋତେ ମହାରଣା ପ୍ରତାପ କି ଅଶୋକାର ସେନା ଆମେ ଆମେ ଐରକାର ବେଳର ସେନା ଧରି ଯାଉଛୁ ଆଗରେ ଆମକୁ ଜଗା ହେଇଛି ସେଇଭଳିଆ ସେନା ଠିକ୍ ଅଛି ଆପଣ ଏଇଠି ପଏଣ୍ଟ ଗୋଟେ ନୋଟ୍ କରନ୍ତୁ ଆପଣଙ୍କୁ ଯଦି କରୋନାଠୁ ବଞ୍ଚିବାର ଅଛି ପଳେଇ ଆସନ୍ତୁ ଦେଓଝର ଆପଣ ଯଦି ଇଣ୍ଡିଆର ଅଛନ୍ତି ମାନେ ସ୍ପେସିଆଲି ଯଦି ଏଇଭଳିଆ ଗାଁ ଇଲାକା ଦେଇକି ଯାଉଛନ୍ତି ଗୁଗୁଲର କଥା ତ କେବେ ବି ଶୁଣିବେନି ଅଧା ଲୋକଙ୍କୁ ଜଣାନଥିବ ବି କିଏ କଟକ ପାଖରେ ଭୁବନେଶ୍ୱର ପାଖରେ ଗୋଟେ ଏଇଭଳିଆ ବି ଜାଗା ଅଛି ତ ଦେଖନ୍ତୁ ମାନେ ଜାଗାଟା କେମିତି ଦେଖାହେଉଛି ଆପଣ ନିଜେ ଦେଖନ୍ତୁ ମୁଁ ଏଇଠି ରହିପାରିବି ସବୁଦିନ ଘର କରି ଚାଳ ଘରେ ମୁଁ ରହିପାରିବି ସବୁଦିନ ୱିଦାଉଟ୍ ଇଣ୍ଟରନେଟ୍ ଏବେ ଆମେ ଗୁଗୁଲ ଭରସାରେ କଚା ରୋଡ଼ରେ ବସିଛୁ ରୋଡ଼
ସେଇଟା ତ ରୋଡ୍ ବି ନାହିଁ, ମାନେ ପୁରା ଗୋଟେ ପୁରା ଛୋଟ ଗାଁର 30-40 ବର୍ଷ ଆଗର ରୋଡ୍ ଭଳିଆ ଲାଗୁଛି। ଯେତେବେଳେ ଯେତେବେଳେ ରାଜା ମହାରାଜା ମାନେ ପୂର୍ବ କାଳରେ ତାଙ୍କ ଶଗଡ଼ରେ ବହୁତ ସାରା ଜିନିଷ ନେଇକି ଯାଉଥିଲେ, ଏଇଭଳିଆ ହିଁ ରାସ୍ତା ଥିଲା ସେତେବେଳେ। ଯେମିତି ପୋଲ ଥିଲା ତ ତାକୁ ଅଟକେଇକି ଯୁଦ୍ଧ ଯେଉଁମାନେ କରୁଥିଲେ ଅଟକେଇ ଦେଉଥିଲେ। ଲୋକ ବି ଦେଖ ପୁରୁଣା ଦେଖ, ପିଲାମାନେ ମାଛ ଧରୁଛନ୍ତି, ଏତେ ଜଣା ନାହିଁ ଆପଣଙ୍କୁ ଦେଖାହେଉଛି କି ନାହିଁ, ବଟ୍ ଧରୁଛନ୍ତି। ଏଇଠି ଘୋଡ଼ା ଆଣିକି ଆସିଲେ ହିଁ ଠିକ, ଗାଡ଼ି କାମକୁ ନାହିଁ ଏଇଠି। ଆଉ କୁଆଡ଼େ ଯାଉଛି ଆମକୁ ଆକ୍ଚୁଆଲି ଜଣା ନାହିଁ ରୋଡ଼ କୁଆଡ଼େ, ଆମେ ପଚାରି ପଚାରି ଯାଉଛୁ। ବସ୍ ଏବେ ଦେଖିବା ଆମେ ପହଞ୍ଚିବୁ କେଉଁଠି, ଲାଷ୍ଟକୁ ଆମେ ନହେଲେ ହଜିଯିବୁ, ନେଟୱାର୍କ ବି ନାହିଁ। ରୁହନ୍ତୁ ରୁହନ୍ତୁ, ଆପଣଙ୍କ ଭାବିଲେ ଭିଡ଼ିଓ ସରିଗଲା, ଏବେ ଆପଣଙ୍କୁ ବହୁତ କିଛି ଦେଖିବାର ଅଛି ଯେ ଆମେ କେମିତି ପହଞ୍ଚିଲୁ, କ'ଣ ହେଲା, ଆମେ ଦେଓଝରରେ ପହଞ୍ଚିଲୁ ନା ନାହିଁ, ଆଉ ଆମ ସହିତ ରୋଡ଼ରେ ଆଉ କ'ଣ କ'ଣ ହେଲା। ତ ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ପେଜ୍ରେ ଦେଖୁଛନ୍ତି ପେଜ୍କୁ ଫଲୋ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଗକୁ ବହୁତ ସାରା କଣ୍ଟେଣ୍ଟ ଆସିବା ବାକି ଅଛି, ମୁଁ ବି ପାଗଳ ହେଇଗଲିନି, କ୍ୱାରେଣ୍ଟାଇନ୍ରେ ରହିଲେ ସେଥିପାଇଁ ଏମିତି କଥା କହୁଛି। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଗଲା ଯାଉଛୁ ଗଲା ଯାଉଛୁ ଗାଁ ଭିତରୁ, ଗୁଗୁଲ ଗୁଗୁଲ ଆମକୁ ଯାହା ଦେଖାଇଥିଲା ଆମେ ସେଇଟା କ୍ରସ୍ କରିକି ଆଉ କୁଆଡ଼େ ଆସିଲୁଣି। ଲୋକଙ୍କୁ ପଚାରି ପଚାରି ଯାଉଛୁ, ଏବେ ଦେଖିବା କେତେବେଳେ ପହଞ୍ଚୁଛୁ। ଆଉ କେତେ କିଲୋମିଟର ହବ ଏଇଠୁ? 8 km। ବହୁତ ହି ଭଲ ରୋଡ୍ ଅଛି, ଆପଣ ଯେମିତି ଦେଖିପାରୁଥିବେ ବହୁତ ହି ଭଲ। ଏ ଗାଁ ଲୋକ କହିଲେ ଏଇଟା ଭୁଲ ରୋଡ୍, ବଟ୍ ଏପଟେ ବି ଝରଣା ଆମେ ପହଞ୍ଚି ପାରିବା, ଆଉ 3-4 କିଲୋମିଟର ଅଛି, ବଟ୍ ମୋତେ ନା ପାଣି ଦେଖାହେଉଛି କେଉଁଠି, ଝରଣାର ସାଉଣ୍ଡ ଦେଖା ଶୁଭୁଛି। ତ ଚାଲନ୍ତୁ ଦେଖିବା ଆମେ ଠିକ୍ ରାସ୍ତାରେ ଅଛୁ କି ନାହିଁ। ଦେଖୁଥିବେ ଜାଗା ଯେମିତି ବି ହଉ ବହୁତ ବହୁତ ହି ସୁନ୍ଦର ଲାଗୁଛି, ବହୁତ ନେଚୁରାଲ, ମାନେ ବହୁତ ହି ସୁନ୍ଦର ଲାଗୁଛି। ଏମିତି ଆଉ ବହୁତ ଦିନ ପରେ ଏଇଭଳିଆ ଜାଗାକୁ ଆସିଲି, ବହୁତ ଶାନ୍ତି ବି ଲାଗୁଛି। ମାନେ ଏଇ ସାଇଡ଼ରେ ଗୋଟେ ଗାଁ ଅଛି, ଦେଖନ୍ତୁ ମାନେ ସେଇଟା କେମିତି ଲାଗୁଛି, ପାହାଡ଼ ତଳେ ଗୋଟେ ଗାଁ, ଚାରିଆଡ଼େ ଜଙ୍ଗଲ, ମାନେ କେମିତି ଲାଗୁଥିବ ଭାବନ୍ତୁ ଆପଣଙ୍କୁ, ଏଇଠି ରହିବାକୁ କେମିତି ଲାଗିବ ଭାବନ୍ତୁ ଆପଣ। ସି ଦ ହାଉ ବ୍ୟୁଟିଫୁଲ୍ ଦିସ୍ ପ୍ଲେସ୍ ଇଜ୍, ଆଠୁ ଆହୁରି ଭଲ ଜାଗା ଆପଣ କିଛି ଦେଖିପାରିବେନି। ମେବି ପାଣି ନେଉଛୁ ଏଇଠୁ, ଏଇଟା ଝରଣାରୁ ହିଁ ଆସୁଛି, ସେଥିପାଇଁ ବହୁତ ସଫା ଅଛି, ଆମେ ଏଇଟା ପିଇ ପାରିବା। ବଟ୍ ଆପଣ ଯେତେବେଳେ ବି ନେଉଛନ୍ତି ଉପରୁ ନେବେନି, ଟିକେ ଭିତରକୁ ଏଇଟା ପୁରେଇବେ, କାହିଁକିନା ଉପରେ ଧୂଳି ପୁଳି ଲାଗିଥାଏ, ତ ଏମିତି ତଳୁ ନେବେ ପାଣି, ଆଉ ପିଇବା ଆଗରୁ ଟିକେ ଟାଇମ୍ ଛାଡ଼ିଦେବେ ପାଣିକୁ। ଆମେ କୁଆଡ଼େ ଯାଉଛୁ ଆମକୁ ଜଣା ନାହିଁ, ବଟ୍ ମଜା ଆସୁଛି, ବଟ୍ ମଜା ଆସୁଛି କାହିଁକି ନା ମାନେ ଏମିତି ଏମିତି ଜାଗା ଦେଖୁଛୁ ଆମେ କେବେ ଦେଖି ବି ପାରିନଥାନ୍ତୁ ଯଦି ଆମେ ଠିକ୍ ରୋଡ଼ରେ ଯାଇଥାନ୍ତୁ। ତାହେଲେ କେବେ କେବେ ଭୁଲ କଲେ ହିଁ ଆମେ ବହୁତ କିଛି ଜିନିଷ ଏକ୍ସପିରିଏନ୍ସ କରୁ। ଏଇଟା ଯେମିତି ଆମେ ପଢ଼ିଥିଲୁ ରବର୍ଟ ଫ୍ରୋଷ୍ଟଙ୍କର ଗୋଟେ ପୋଏମ୍, ଦ ରୋଡ଼ ନଟ୍ ଟେକେନ୍,
ଏଇଟା ସେଇଭଳି ଗୋଟେ ଏକ୍ସପିରିଏନ୍ସ ଆମମାନଙ୍କ ପାଇଁ ଦ ରୋଡ୍ ଲେସ୍ ଟ୍ରାଭେଲ୍ ବହୁତ କମ୍ ଲୋକ ଏବେ ଯାଇଛନ୍ତି କରୋନା ହେବାର ତ ଚାନ୍ସ ନାହିଁ କିଛି ଇନ୍ଫ୍ୟୁରିଟିଜ୍ ନାହିଁ ପୁରା ମାନେ ଏନ୍ଭାଇରୋନମେଣ୍ଟ ପୁରା ସଫା ଅଛି ପୁରା କ୍ଲିନ୍ ମାନେ ଗୋଟେ ଜରି ବି ଦେଖାହେଉନି ରୋଡ଼ରେ ନାଇଁ ଦେଖ ଦୁନିଆ ଏମିତି ଥିଲା ଆମେମାନେ ତାକୁ ଖରାପ କରିବାର ଲାଗେ ମାନେ ଏଇଟା ଏମିତି ଲାଗୁଛି ଯେମିତି ଆମେ ଗୋଟେ ବହୁତ ବଡ଼ ଜଙ୍ଗଲରେ ଆସିକି ବସିଛୁ ନା କିଏ ଲୋକ ଦେଖାହେଉଛନ୍ତି ନା କିଏ ଆସୁଛନ୍ତି ଆଉ ମୁଁ ଶୁଣିଛି ମାନେ ଏଇ ଏରିଆରେ ମାନେ ହାତୀ ବି ଆସନ୍ତି ଏଇଠି ଯଦି ଆମର ଭାଗ୍ୟ ଭଲ ଥିବ ତାହେଲେ ଆମେ ମେବି ଦେଖିପାରିବା ମାନେ ଏଇଟା ହାତୀ ମାନେ ଯେଉଁ ଖାଇକି ତା'ର ଗୋବର ଟାଇପ୍ର ହଁ ପଡ଼ିଛି ଶୁଖିଗଲାଣି ମେବି ଏଇଟା କାଲି ରଖିଛି ଆଗ ଦିନର ସୋ ଫ୍ରେଣ୍ଡସ୍ ଫାଇନାଲି ଆମ କତିରେ ଗୋଟେ ପିଚୁ ରୋଡ଼ ମିଳିଗଲା ଆମକୁ ଆଉ ଆମେ ବହୁତ ଖୁସି କି ଏଇଠି ଗୋଟେ ପିଚୁ ରୋଡ଼ ମିଳିଲା ଆମକୁ ଆଉ ଏଇଠୁ ମଉସା ଦେଓଝରକୁ ରାସ୍ତା ଦେଓଝର ଦେଓଝର ହଁ ସିଧା ଇଆଡ଼ୁ ଏପଟେ ଡାଣୁ ଜଗନ୍ନାଥ ଦେନ୍ ମଉସା ଆମକୁ ବହୁତ ଗାଇଡ଼ କଲେ ଗୁଗଲ୍ କଥା କେବେ ବିଶ୍ୱାସ କରନି କେତେ ବହୁତ କିଛି ନୂଆ ଜିନିଷ ଶିଖିଥାଉ ମାନେ ଏଇଠି ଆପଣ ଦେଖିପାରୁଥିବେ ଘରର ମାନେ ମେକିଂ ଷ୍ଟାଇଲ୍ ବି ଟିକେ ଡିଫରେଣ୍ଟ ଅଛି ଆଗରୁ ଯେମିତି ଥିଲା ବହୁତ ହି ଭଲ ଦେଖାହେଉଛି ମାନେ ଏଇ ଘର ଗୁରା ଘର ଆଗରେ କୁକୁଡ଼ା ବୁଲୁଛନ୍ତି ଘର ଆଗରେ ବିଲ ଅଛି କେତେ ସୁନ୍ଦର ଜାଗା କେତେ ବହୁତ ହି ବଢ଼ିଆ ଲାଗୁଛି ଦେଖନ୍ତୁ ମଉସା ଆସୁଛନ୍ତି ରାଜସ୍ଥାନ ସାଇକେଲରେ ଏବେ ଆମକୁ କିଛି ଟାଇମ୍ ଆଉ ଚାଲିକି ଯିବାର ଅଛି ସିଧା ଆଉ ଅଲମୋଷ୍ଟ 300-400 meters ପୁରା ବଙ୍କା ହେଇଯାଇଛି ଦେଖିପାରୁଛି ଆମ ପଛରେ ଅଛି ସୋ ବହୁତ ହି ମସ୍ତ ଲୋକେସନ୍ ଅଛି ଚାରିଆଡ଼େ ପାହାଡ଼ ପଛରେ ଝରଣା ଜଷ୍ଟ ସି ଏବେ ଆମେ ବାହାରୁଛୁ ଏଇଠୁ ଆକ୍ଚୁଆଲି ବହୁତ ଜୋରସେ ବର୍ଷା ବି ଆସିଲାଣି ଯେତେ ତ ଚାଲନ୍ତୁ ଆଜି ପାଇଁ ଏତିକି ହିଁ ଥିଲା ତ ଆଜିର ଏଇଠି ସରିଲା ଆପଣ ମାନେ ସବୁ ଭ୍ୟୁ ବି ଆପଣଙ୍କୁ ଦେଖାଇଦେଲୁ ଜାଗା କେମିତି ଅଛି କେମିତି ଆସିଲୁ ସବୁ ତ ଆପଣ ଜାଣିଦେଲେ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ୟୁ ନୋ ହ୍ୱାଟ୍ ଟୁ ଡୁ ଯଦି ଭଲ ଲାଗିଲାନି ତାହେଲେ ଆମକୁ ମାନେ ବତେଇବେ କି ଆଉ ନେକ୍ସଟ ଟାଇମ୍ ଭିଡ଼ିଓ ଆମେ ଆଉ କେମିତି ଭଲସେ ବନେଇ ପାରିବୁ ଜୟ ଜଗନ୍ନାଥ ବାଏ